ଜୀବନର ଅନେକ ପରିସ୍ଥିତି ନିଜ ନିୟନ୍ତ୍ରଣରେ ନଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ପରିସ୍ଥିତିର ଦାସ। ସେହି ପରିସ୍ଥିତିରେ ମଣିଷ ବଞ୍ଚିବାକୁ ବାଧ୍ୟ। ପରିସ୍ଥିତିର ଚାପରେ ମଣିଷ ମୁଣ୍ଡ ନୁଆଇବାକୁ ବାଧ୍ୟ। କେବଳ ନିଜ ଇଚ୍ଛାରେ ମଣିଷ କଦାପି ବଞ୍ଚିପାରିବ ନାହିଁ। ମଣିଷ ଯାହା ଇଚ୍ଛା ତାହା କଦାପି କରିପାରିବ ନାହିଁ। ମଣିଷ ପରିସ୍ଥିତିର ଦାସ ହୋଇଥିବାରୁ ଯେତେବେଳେ ଯାହା ଚାହିଁବ ତାହା କରିଦେବ ନାହିଁ। ମଣିଷ ବ୍ୟକ୍ତି ଭାବରେ ସମାଜର ଏକ ଅଂଶ। ମଣିଷ ଯେଉଁଠି ରହେ ତାର ପରିବେଷ୍ଟିନୀ ହେଉଛି ତାର ସମାଜ। ସମାଜକୁ ଛାଡ଼ି ନିଜ ଇଚ୍ଛା ଅନୁସାରେ କିଛି କରିଦେବା ଅସମ୍ଭବ ନୁହେଁ ସତ, କିନ୍ତୁ ଯେ ନିଜ ଇଚ୍ଛା ଯାହା ତାହା କରିବ ସେ, ତାହେଲେ ସମାଜ ହୁଏତ ତାକୁ ଗ୍ରହଣ କରିନପାରେ। ଅନେକ ସମୟରେ ବହୁ ବ୍ୟକ୍ତି ଭାବନ୍ତି ଯେ ସେମାନେ ଯାହା ଭାବୁଛନ୍ତି ତାହା ଠିକ୍, ଏବଂ ନିଜକୁ ଛାଡ଼ି ଅନ୍ୟମାନେ ଯାହା ଜାଣିଥାନ୍ତି ବା କହୁଥାନ୍ତି ତାହା ଭୁଲ। ଏହି ଚିନ୍ତାଧାରାକୁ ନେଇ ଜୀବନର ଅନେକ ସମୟରେ ମଣିଷ ଅପଡ଼ ହୋଇଯାଏ। ମଣିଷର ଜୀବନ ସାମାଜିକ ସଂସ୍କାର ଭିତରେ ବନ୍ଧା। ସାମାଜିକ ସଂସ୍କାରଗୁଡ଼ିକ ସାମଗ୍ରିକ ଭାବେ ସବୁ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ହିଁ ହୋଇଥାଏ, ନିର୍ଦ୍ଦିଷ୍ଟ ବ୍ୟକ୍ତି ଉଦ୍ଦେଶ୍ୟରେ ନୁହେଁ। ସମାଜ ଓ ବ୍ୟକ୍ତି ପରସ୍ପରର ଅବିଚ୍ଛେଦ୍ୟ, ତେଣୁ ବ୍ୟକ୍ତିର ଇଚ୍ଛା କେବଳ ବ୍ୟକ୍ତିଗତ ଇଚ୍ଛା ନହୋଇ ସାମାଜିକ ଜୀବନର ପ୍ରତିଫଳନ ହେବା ସର୍ବାଧିକ ଗ୍ରହଣୀୟ।